ଆସନ୍ତୁ ଜାଣିବା ଆଜିର ଗୋଟେ ମୁଖ୍ୟ ଖବର। ଗଜପତି ଜିଲ୍ଲାର ଜଣେ କନିଷ୍ଠ ଇଞ୍ଜିନିୟର ସଚିନ ଗୌଡ଼ଙ୍କୁ ଜଣେ ପିଅନ ପାଣି ବଦଳରେ ପରିସ୍ରା ପରିବେଷଣ କରିଥିବା ଅଭିଯୋଗ କରାଯାଇଛି, ଯାହାଫଳରେ ପିଅନଙ୍କ ପରିସ୍ରା ବୋଲି ସନ୍ଦେହ କରାଯାଇଛି ଏବଂ ସେହି ନମୁନାକୁ ଏକ ସ୍ଥାନୀୟ ପରିସ୍ରାଗାରକୁ ପଠାଯାଇଥିଲା, ଯେଉଁଥିରେ ଆମୋନିଆର ସାନ୍ଦ୍ରତା 2.0 ପିପିଏମ୍ ମିଳିଥିବା ଜଣାଯାଇଛି ଏବଂ ସେହି ପରିସ୍ରା ପ୍ରଦୂଷଣ ସନ୍ଦେହ ସୃଷ୍ଟି କରିଥିଲା। କନିଷ୍ଠ ଇଞ୍ଜିନିୟର ସଚିନ ପରୀକ୍ଷଣ ପରେ ସେ ଯାଇ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି ଏବଂ କେସ୍ ଫାଇଲ୍ କରିଛନ୍ତି ଏବଂ ସେ କହିଛନ୍ତି କି ତାଙ୍କୁ ନ୍ୟାୟ ମିଳିବା ଦରକାର। ସେ ପିଅନ କ'ଣ ପାଇଁ ତାଙ୍କୁ ପରିସ୍ରା ପିଆଇଥିଲା ଏବଂ କେଉଁ କାରଣ ପାଇଁ ପିଆଇଥିଲା, ତାହା ସେ ଜାଣିବା ପାଇଁ, ତଦନ୍ତ କରାଇବା ପାଇଁ ସେ ନିକଟସ୍ଥ ଥାନାକୁ ଯାଇ ସେ କେସ୍ ଫାଇଲ୍ କରିଛନ୍ତି ଏବଂ ସେ ଦାବି କରିଛନ୍ତି ଯେ ମୋତେ ନ୍ୟାୟ ଦରକାର ବୋଲି। ଏବଂ ଆସନ୍ତୁ ଜାଣିବା ତାଙ୍କ ମୁଖରୁ ସେ କ'ଣ କହୁଛନ୍ତି। ମୁଁ ସଚିନ କୁମାର ଗୌଡ଼, ଏଇ ବ୍ରହ୍ମପୁରରେ ମୋ ଘର। ମୁଁ ଆର୍ ଉଦୟଗିରିରେ ଏବେ, ଆର୍ ଉଦୟଗିରି ସବ୍ ଡିଭିଜନର ମୁଁ ଏଜ୍ ଏ ଜେଇ ଜଏନ୍ କରିଛି। ଗତ 18 ତାରିଖରେ ଜଏନ୍ କଲି। ମୁଁ ଏଇଠି ସିଫ୍ଟ ହେଲି 22 ତାରିଖ ଦିନ। 22 ତାରିଖ ଦିନ ମୁଁ ସକାଳେ ଆସିକି ପହଞ୍ଚିଲି। ତାପରେ 23 ତାରିଖ ଦିନ ସନ୍ଧ୍ୟାବେଳେ କ'ଣ ହେଇଛି, ମୁଁ ଖାଇଲା ପରେ ମୋତେ ଜଣେ ଷ୍ଟାଫ୍, ଶିବ ତା ନାଁ, ସେ ଆସିକି ମୋତେ ପାଣି ଆଣିକି ଦେଲେ ପିଇବା ପାଇଁ। ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ପାଣି ଆଣିକି ଦେଲେ କନଜ୍ୟୁମ୍ କରିବାକୁ। ତ ସେ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲ ମୁଁ ଯେତେବେଳେ ପିଇଲି, ସେତେବେଳେ ଜଣାପଡ଼ିଲା କି ମୁଁ ମେଡ଼ିସିନ ଖାଇଲି, ପାଣିଟା ଜଷ୍ଟ ଟିକେ ପାଟିରେ ପକେଇଛି, ମୋତେ ଜଣାପଡ଼ିଲା କି ଏଇଟା ପାଣି ନାହିଁ, ୟୁରିନ୍ ପାଣିଟା। ତ ସେମ୍ ଜିନିଷ କନଫର୍ମ କରିବା ପାଇଁ ମୁଁ ମୋ ସହିତ ଆଉ ଦୁଇ ଜଣ ଷ୍ଟାଫ୍ ଥିଲେ, ସେମାନଙ୍କୁ ମୁଁ ଦେଲି କି ଚେକ୍ କର, ଏଇଟା କ'ଣ ପାଣି ନା କ'ଣ? ସେ କହିଲେ କି ନାଇଁ। ସେମାନେ କନଜ୍ୟୁମ୍ କଲେ, ଢୋକେ ଦୁଇ ଢୋକ ଲେଖେ ପିଇଲେ। ତାପରେ ହଁ, ସେମାନେ ବି କନଜ୍ୟୁମ୍ କଲା ପରେ ସେମାନେ କନଫର୍ମ କରିଦେଲେ କି ନାଇଁ, ଏଇଟା ୟୁରିନ୍ ବୋଲି। ଷ୍ଟିଲ୍ ତ ସେଦିନ ରାତିରେ ମୋତେ ଥଣ୍ଡା ହେଇଥିଲା ବୋଲି ସ୍ମେଲ୍ରୁ ଜାଣିପାରିଲିନି। ତା ନେକ୍ସଟ ଡେ ମୁଁ ଏଇଠି ସବ୍ ଡିଭିଜନର ଆମର ୱାଟର୍ ଟେଷ୍ଟ କରାଇଲି। ୱାଟର୍ ଟେଷ୍ଟ ଜଣାପଡ଼ିଲା କି ଏମୋନିଆ କଣ୍ଟେଣ୍ଟ ସେଇଥିରେ ମୋର୍ ଦେନ୍ 2 ଅଛି। ଜେନେରାଲ୍ ୱାଟର୍ରେ ଲେସ୍ ଦେନ୍ 0.5 ରହିବା କଥା। ତ ଯେହେତୁ ଏଇଥିରେ ମୋର୍ ଦେନ୍ 2 ଅଛି, ତ ଏଇଟା କନଫର୍ମ କରିଛି କି ଏମୋନିଆ ଅଛି ମାନେ ୟୁରିଆ ଥିବ, ଆଣ୍ଡ ୟୁରିଆ ମାନେ ସେଇଟା କନଫର୍ମ ହେଲା କି ୟୁରିନ୍ ବୋଲି। ସେମ୍ ଜିନିଷ ମୁଁ ଏସ୍ ଡି ଓ ସାର୍ଙ୍କୁ ଜଣେଇଲି ନେକ୍ସଟ ଡେ। ସେ କହିଲେ କି ନା, ଆପଣ ନୂଆରେ ଆସିଛନ୍ତି, ଏଇ ଜିନିଷ ଆପଣଙ୍କ ସହିତ ସେମିତି କିଏ କରିବନି କହି ସେ ଖାମ ଖିଆଲ ନେଲେ। ମୁଁ କହିଲି ହେଲେ ସାମ୍ପଲ୍ଟା ତ ଅଛି ନା, କରିଛି କିଏ ବୋଲି ସେ ପଚାରିବାରୁ ସେ ନେଗ୍ଲେକ୍ଟ କରିଲେ ସେ ଜିନିଷ। ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଚିଠି ଲେଖିଲି, ଇଆଇସିଙ୍କୁ ଚିଠି ଲେଖିଲି, ଡାଇରେକ୍ଟର ଅଫ୍ ଡ୍ରିଙ୍କିଂ ୱାଟର୍, ସମସ୍ତଙ୍କୁ ମୁଁ ଚିଠି ଲେଖିଲି। ଏବେ ପର୍ଯ୍ୟନ୍ତ ନା କିଛି ଇନଭେଷ୍ଟିଗେସନ୍ ହେଇଛି, ନା କିଛି ସେ ରିଲେଟେଡ଼୍ କରିଲେ। ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ କାଲି ଉଦୟଗିରି ଥାନାରେ ରିପୋର୍ଟ ଗୋଟେ ଦେଇଛି କି ମୋ ସହିତ ଏମିତି ଘଟଣା ହେଇଛି। ରିପୋର୍ଟଟା କ'ଣ ଅନଲାଇନ୍ ଦେଇଛନ୍ତି ନା? ହଁ, ଅନଲାଇନ୍ ଦେଇଥିଲି। ବାକି ଆଜି ଯିବି, ଆଇଆଇସିଙ୍କ ସହିତ ଦେଖା କରିବି। ଆଚ୍ଛା, ଯଦି କହିବା ଏମିତି ଆପଣଙ୍କୁ ରାଗ ରଖିକି କ'ଣ ଦିଆଯାଇଛି? ମୁଁ ଆସିକିରି ଗୋଟେ ଦିନ ହେଇଛି। ନା ମୁଁ କେଉଁ ଷ୍ଟାଫ୍କୁ ଜାଣିଛି ଭଲସେ, ନା କାହା ଘର କେଉଁଠି। ଇଭେନ୍ ମୁଁ କାହାର ପୁରା ନାଁ ବି ଜାଣିନଥିଲି। 22 ତାରିଖରେ ଆସିଲି, 23 ତାରିଖରେ ଘଟଣା ଘଟିଲା। କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି କି ଯିଏ କରିଛି ଆଉ କ'ଣ ପାଇଁ କରିଛି, ଏ ଦୁଇଟା ଜିନିଷ ମୋତେ ଜାଣିବାର ଅଛି। ନ୍ୟାୟ ମିଳିବାର ଅଛି ମୋତେ କି ମୋ ସହିତ ଏ ଜିନିଷ ହେଲା କ'ଣ ପାଇଁ।